ନମସ୍କାର, ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିଳା କୁକ୍ ଲାଇନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଜି ମୁଁ ବେସନ ଆଳୁର ରେସିପି ପ୍ରସ୍ତୁତ କରିବି। ଚାଲନ୍ତୁ, ଏଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖିବା। ଏଠି ମୁଁ ଗୋଟେ କପ୍ ବେସନ ନେଇଛି, ଦୁଇଟି ପିଆଜକୁ କାଟି ନେଇଛି, ଆବଶ୍ୟକ ଅନୁଯାୟୀ ଅଦା ଆଉ ରସୁଣକୁ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି, ଦୁଇଟା ତେଜପତ୍ର ଆଉ ଗୋଟା ମସଲା କିଛି ନେଇଛି, ଦୁଇଟି ଟମାଟୋକୁ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ଦୁଇଟି ଆଳୁକୁ ମଧ୍ୟ କାଟି ନେଇଛି। ତାପରେ ଗୋଟେ କପ୍ ବେସନ ପାଇଁ ଦେଢ଼ କପ୍ ପାଣି ନେଇଯାଇଛି। ଏବେ ଆମେ ଯେଉଁ ଟମାଟୋକୁ କାଟି ରଖିଥିଲେ, ସେ ଟମାଟୋକୁ ଗୋଟେ ପେଷ୍ଟ ବନେଇ ନେବା। ଟମାଟୋ ପେଷ୍ଟ ହେଇଯିବା ପରେ ଯେଉଁ ଅଦା ରସୁଣକୁ ରଖିଥିଲେ, ସେ ଅଦା ରସୁଣର ଆଉ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଛି। ଅଦା ରସୁଣ ପେଷ୍ଟ ମୋର ଏବେ ପ୍ରସ୍ତୁତ ହୋଇଯାଇଛି। ଅଦା ରସୁଣ ପେଷ୍ଟ ହୋଇସାରିବା ପରେ ଏପଟେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ପରେ ସେ କଡ଼େଇରେ ଦେଇ ନେଇଛି ମୁଁ ଦେଢ଼ କପ୍ ପାଣି। ଆପଣ ଯେତିକି ବେସନ ନେବେ, ସେଇ ହିସାବରେ ପାଣି ନେବେ। ମୁଁ ଯେହେତୁ ଗୋଟେ କପ୍ ବେସନ ନେଇଛି, ଗୋଟେ କପ୍ ବେସନ ପାଇଁ ଏଠି ମୁଁ ଦେଢ଼ କପ୍ ପାଣି ନେଇଛି। ଦେଢ଼ କପ୍ ପାଣି ନେବା ପରେ ସେଥିରେ ମୁଁ ଦେଇଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ କିଛି ସୋରିଷ ତେଲ। ସବୁତକ ପକାଇ ସାରିବା ପରେ ପାଣିରେ ତାକୁ ମୁଁ ଟିକେ ଗୋଳେଇ ଦେଇଛି। ତାପରେ 1ରୁ 2 ମିନିଟ୍ ସେ ପାଣିକି ଫୁଟିବା ପାଇଁ ଛାଡ଼ିଛି। ପାଣି ଫୁଟିଯିବା ପରେ ସେଥିରେ ବେସନ ପକାଇ ବେସନକୁ ଏମିତି ଧୀରେ ଧୀରେ କରି ଜନ୍ତିବା। ସବୁତକ ପାଣି ଆଉ ବେସନକୁ ଗୋଳେଇ ଦେଇ ତାକୁ ଜନ୍ତୁଣି ଗୋଟେ ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କଲାବେଳେ ଦେଖିବେ, ଯେମିତି ପୁରା ତାକୁ ପ୍ଲେନ୍ କରିବେନି, ଟିକିଏ ମାନେ ଖଦଡ଼ା ଟାଇପ୍ର ରଖିବେ। ଏଇଠି ମୋର ଦେଖୁଥିବେ କିଭଳି ଭାବରେ ମୁଁ ଜନ୍ତୁଣିଟିକୁ ପେଷ୍ଟ କରୁଛି। ଏଠି ମୋର ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖୁଥିବେ, ପୁରା ତାକୁ ମୁଁ ପେଷ୍ଟ ଟାଇପ୍ର କରିନେଇଛି, ଟିକେ ଖଦଡ଼ା ଖଦଡ଼ା ରଖିକି। ତାପରେ ଗୋଟେ ପ୍ଲେଟ୍ରେ କିଛି ତେଲ ମାରିଦେଇ ସେ ସବୁତକ ଯନ୍ତୁଣୀକୁ ବାହାର କରି ନେଇଛି। ବାହାର କରି ନେଇ ତାକୁ 10ରୁ 15 ମିନିଟ୍ ପାଇଁ ସେ ଯନ୍ତୁଣୀକି ଛାଡ଼ିଦେବା। ସେ ଥଣ୍ଡା ହେଇଗଲା ପରେ ତାପରେ ଆମେ ତାକୁ ସେପ୍ ଦେବା। ଏଇଠି ମୁଁ ତାକୁ ଛୋଟ ଛୋଟ କରି ଛୁରୀରେ କାଟି ନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ୟାକୁ ସେପ୍ ଦେବେ। ମୁଁ ୟାକୁ ଡାଇମଣ୍ଡ ସେପ୍ରେ କାଟି ନେଉଛି। ସବୁତକ କାଟି ସାରିବା ପରେ ତାକୁ ମୁଁ ଦେଖୁଥିବେ, ଏଠି ଛୁରୀର ଟିକେ ଟିକେ ଲାଗିଯାଉଛି। ସେ ଯେଉଁ ଲାଗିଯାଉଛି, ତାକୁ ସବୁ ହାତରେ ବାହାର କରି ନେବେ। ତାକୁ ଗୋଟେ ସାଇଡ଼୍ରେ ଗୋଲ କରିକିନା ରଖିଦେବେ। ସବୁ କାଟି ସାରିବା ପରେ ଆମେ ଆକୁ ବାହାର କରିବା। ଯେହେତୁ ସାଇଡ଼୍ରୁ ତ ବାହାରିବୁ ନାହିଁ, ତାକୁ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଠି ଉଠେଇ ନେଉଛି। ଦେଖୁଥିବେ, ସବୁତକ ସେପ୍ ମୁଁ କିଭଳି ଦେଇଛି, ବହୁତ ସୁନ୍ଦର ହେଇଛି। ତାକୁ ସେପ୍ ଦେବା ଭିତରେ ଏଠି ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଗ୍ୟାସ୍ଟିକୁ ସିମ୍ କରିଦେବେ। ଗ୍ୟାସ୍ ସିମ୍ କରିବା ପରେ ସବୁତକ ସେ ଯେଉଁ ବେସନ ପକୁଡ଼ି ଆମେ ସେପ୍ ଦେଇଥିଲେ, ତାକୁ ସବୁ ପକାଇ ଛାଣି ନେବା। ତାକୁ ଲେଉଟେଇ ଲେଉଟେଇ ଛାଣିବେ। ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ ଛାଣି ହେଇଯିବ, ପୁରା ଲାଲ ଲାଲ। ଦେଖୁଥିବେ କିପରି ଭାବରେ ମୋର ସବୁତକ ପକୁଡ଼ି ଗୁଡ଼ିକ ଛାଣି ହେଉଛି। ଏଇଠି ମୁଁ ସବୁତକ ପକୁଡ଼ିକୁ ତାକୁ ଛାଣି ନେଇଛି। ଦେଖୁଥିବେ, ତାକୁ ମୁଁ ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ। ସବୁତକ ପକୁଡ଼ି ଛାଣି ସାରିବା ପରେ ଯେଉଁ ଆଳୁକୁ ରଖିଥିଲି, ସେ ଆଳୁକୁ ଏଇଠି ମୁଁ ଛାଣିବା ପାଇଁ ଦେଇଦେଇଛି। ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଭଲ ଭାବରେ ଭାଜି ହେଇଯିବା ପରେ ତାକୁ ବାହାର କରି ନେବା। ଏବେ ଆମେ ତରକାରୀ ବନେଇବା ପାଇଁ ଆଉ ଗୋଟେ କଡ଼େଇ ଏଇଠି ମୁଁ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ସେଥିରେ ଦେଇ ନେଇଛି କିଛି ସୋରିଷ ତେଲ। ତେଲ ଦେବା ପରେ ସେଥିରେ ଦେଇଛି ଦୁଇଟି ତେଜପତ୍ର ଆଉ ଜିରା। ଜିରା ଫୁଟିଯିବା ପରେ ଏଠି ମୁଁ ପିଆଜକୁ ପକାଇ ନେଇଛି। ପିଆଜ ଭାଜି ହେଇଯିବା ପରେ ସେଥିରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାକୁ ପକାଇ ଭଲ ଭାବରେ ତାକୁ କିଛି ସମୟ ପାଇଁ ମିକ୍ସ କରିଦେବା। ମସଲାଟି କିଛି ସମୟ ଆମେ କଷିବା ତାକୁ। ଯେମିତି ମସଲା ଟିକେ କଷି ହେଇଯିବ, ଯେଉଁ ଆମେ ରଖିଥିଲେ ଟମାଟୋକୁ ପେଷ୍ଟ କରି, ସେଇ ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ କିଛି ସମୟ କଷି ହୋଇ ତା'ର କଞ୍ଚା ସ୍ମେଲ୍ ବାହାରିଯିବା ପରେ ସେଥିରେ ଆମେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଆଉ ଥରେ ଭଲ ଭାବରେ ମସଲାଟିକୁ ମିକ୍ସ କରିନେବା। ତାପରେ ମୁଁ ଦେଇଦେଇଛି ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଏଇଠି କଷିବା। କଷିଲା ପରେ ତାପରେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଘୋଡ଼େଇ ଘୋଡ଼େଇ କଷିବା, ଯେମିତି ମସଲାରୁ ସବୁତକ କଞ୍ଚା ବାସ୍ନା ବାହାରିଯିବ, ମସଲାଟି ଯେମିତି ଭଲ ଭାବରେ କଷି ହୋଇଯିବ। ତାପରେ ସେଥିରେ ଆମେ ଆଳୁ ଗୁଡ଼ିକୁ ସବୁ ପକାଇ ନେବା। ଆଳୁ ପକାଇ ଆଉ ଥରେ ମସଲା ସହିତ ଆଳୁକୁ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଘୋଡ଼େଇ କଷିବା, ଯେମିତି ଆଳୁ ତକ ଆମର ଭଲ ଭାବରେ ସିଝିଯିବ। ଆଳୁ ଯେମିତି ସିଝି ହେଇ ମସଲା ସହିତ କଷି ହେଇଯିବା ପରେ ସେଥିରେ ମୁଁ ଦେଇ ନେଇଛି ଟିକେ ଯେଉଁ କରି ପାଉଡ଼ର ପକାଇ ନେଇଛି। କରି ପାଉଡ଼ର ପକାଇ ଆଉ ଟିକେ ମସଲା ଆଉ ଆଳୁକୁ କଷି ନେଇଛି ଗୋଟେରୁ। ତାପରେ ଆଳୁ କଷି ହେଇଯିବା ପରେ ତାପରେ ମୁଁ ଦେଇ ଦେଇଛି ଏଇଠି ପାଣି। ପାଣି ଟିକେ ଅଧିକା ନେବେ, କାହିଁକିନା ବେସନ ପକୁଡ଼ି ପାଣି ଟାଣିବ, ସେଥିପାଇଁ ପାଣି ଟିକେ ଅଧିକା କରି ନେବେ। ତାପରେ ପାଣି ଦେଇ ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ଘୋଡ଼ଣୀ ବାହାର କରି ଯେଉଁ ବେସନ ପକୁଡ଼ି ରଖିଥିଲି, ସେ ବେସନ ପକୁଡ଼ିକୁ ସେଥିରେ ପକାଇ ନେଇଛି। ବେସନ ପକୁଡ଼ି ପକାଇବା ପରେ ତାକୁ ଟିକେ ସମୟ ପାଇଁ ଗୋଳେଇ ଦେଇ କିଛି ସମୟ ଛାଡ଼ି ଦେଇଛି। ତାପରେ ପାଣି ଫୁଟିଯିବା ପରେ ଆଉ ଟିକେ ସେଥିରେ ଯେଉଁ କାଟି ରଖିଥିଲି ଧଣିଆ ପତ୍ର, ସେ ଧଣିଆ ପତ୍ରକୁ ପକାଇ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇଛି। ମାନେ 1ରୁ 2 ମିନିଟ୍ ଯାଏଁ ଆପଣ ତାକୁ ଘୋଡ଼େଇ ଘୋଡ଼େଇ ଏମିତି ଫୁଟିବା ପାଇଁ ଛାଡ଼ିବେ। କିଛି ସମୟ ଫୁଟିଯିବା ପରେ ଯେଉଁ ରଖିଥିଲି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ କରି, ତାକୁ ଏଇଠି ମୁଁ 1 ଚାମଚ ପକାଇ ନେଉଛି। ଡାଲଚିନି ଗୁଣ୍ଡ ପକାଇ ସାରିବା ପରେ ଆଉ ଟିକିଏ ସମୟ ଏଠି ଗୋଳେଇ ନେଉଛି। ଆପଣମାନେ ଧୀରେ ଧୀରେ ତାକୁ ଗୋଳେଇବେ, କାହିଁକିନା ଯେଉଁ ବେସନ ପକୁଡ଼ି ଗୁଡ଼ିକ ସେ ପାଣିରେ ଫୁଟି ନରମି ଯାଇଛି, ପକୁଡ଼ି ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ଧୀରେ ଧୀରେ ତାକୁ ଗୋଳେଇବେ। ଗୋଳେଇକିନା ତାକୁ ଢାଙ୍କଣା ଦେଇ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ବେସନ ଆଳୁର ରେସିପି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହିଲି, ଜୟ ମା ଦୁର୍ଗା, ନମସ୍କାର।